ଧାଡ଼ିରେ ଠିଆ ହୋଇଛନ୍ତି ବିଭିନ୍ନ କମ୍ପାନୀର ବାଇକ୍। ହେଲେ ପାର୍କିଂ କଲା ଭଳି ଷ୍ଟାଇଲରେ ରଖାଯାଇଥିବା ଏ ବାଇକ୍ ସବୁ ଲୁଟ୍ ହୋଇ ଆସିଥିବା ବାଇକ୍। ବିଭିନ୍ନ ପାର୍କିଂ ମେଡିକାଲ ମଲ୍ ଭଳି ଅଞ୍ଚଳରୁ ନାମୀ ଦାମୀ କମ୍ପାନୀର ଏ ବାଇକ୍ ସବୁ ଲୁଟେରା ମାନେ ଲୁଟ୍ କରି ଆସୁଥିଲେ ଆଉ ଚାଲାକିର ସହ ଫୁର୍ ହୋଇଯାଉଥିଲେ। ହେଲେ ଏବେ ଏହି ଲୁଟେରା ମାନେ ପୋଲିସ ସ୍କାନରରେ ପଡ଼ିବା ପରେ ଧରା ପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମାତିଥିବା ବାଇକ୍ ଲୁଟେରାଙ୍କୁ ଧରିବାରେ ପୁଲିସକୁ ପୁଣି ଥରେ ସଫଳତା ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏମାନେ ବାଇକ୍ ଲୁଟି କଳାକନା ବୁଲାଉଥିଲେ। ଗତ କିଛି ଦିନ ତଳେ କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳରେ ବାଇକ୍ ଚୋରି କରିଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପାଖରୁ 12ଟି ବାଇକ୍କୁ ରାଜଗାଙ୍ଗପୁର ପୋଲିସ ଜବତ କରିଥିଲା। ତେବେ ଘଟଣାର କ୍ଷୟ ଖୋଜୁ ଖୋଜୁ ଏବେ ପୁଣି ରଘୁନାଥପଲ୍ଲୀ ପୋଲିସ ଆଉ 10ଟି ବାଇକ୍ ଉଦ୍ଧାର କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଚୋରିର ଚେର କେତେ ଦୂର ଲମ୍ବିଛି ତାହା ଜାଣିବାକୁ ଏବେ ବି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। 10ଟି ବାଇକ୍ ରିକଭରି ହୋଇଛି ଏବଂ ଜଣେ ଆରେଷ୍ଟ ହୋଇଛନ୍ତି। ଆରେନପଲ୍ଲୀ ଏରିଆରୁ ହିଁ ଆର୍ଜିଏସ୍ କ୍ୟାମ୍ପସ୍ରୁ ସିଭିଲ ଟାଉନସିପ୍ ହନୁମାନ ବାଟିକା ଏମିତି ବିଭିନ୍ନ ଜାଗାରୁ ଚୋରି ହୋଇଥିଲା। ତାଙ୍କ ପାଖରେ ବିଭିନ୍ନ ପ୍ରକାର ନକଲି ଚାବି ସବୁ ଥାଉଛି, ସେଇଥିରୁ ଚୋରି କରିଛନ୍ତି। ଏହାଙ୍କର ସହଯୋଗୀ ଆଉ ଜଣେ ଅଛି, ସେ ସୁନ୍ଦରଗଡ଼ରେ ଗିରଫ ହୋଇଛନ୍ତି। ତାଙ୍କର ଯେଉଁ ସହଯୋଗୀଟା ଅଛି ଯିଏ ସୁନ୍ଦରଗଡ଼ରେ ଧରା ପଡ଼ିଛନ୍ତି, ସିଏ ପୂର୍ବରୁ ବି ବାଇକ୍ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ରାଉରକେଲାର ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପେହଚାନ।